ମୁଁ ଏଥିପାଇଁ ଦାଖଲ କଲି କି ଯେତେବେଳେ 24 ତାରିଖ ଦିନ ବାଚସ୍ପତି ରୁଲିଂ ହେଲା, ଆପଣ ଦେଖିଥିବେ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 25 ତାରିଖ ଦିନ ଆସେମ୍ବଲିରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଷ୍ଟେଟମେଣ୍ଟରେ ସେ କ୍ଲିଅର ଜଣାଇଥିଲେ ଯେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ବା ଯାହା ଲୋକମାନେ ଯେଉଁ ରହିଥିଲେ ସେମାନଙ୍କ ଭିତ୍ତିକୁ ନେଇ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟଟି ହେଇଛି, ସେ ରିପୋର୍ଟରେ କ୍ଲିଅର ଜଣାପଡ଼ୁଛି ଯେ ପିଲାର ଯେଉଁଭଳି ଭାବରେ ବଡିଟା ମିଳିଛି ବା ଯାହା ବି ପାର୍ଟସ୍ ମିଳିଛି ସେଥିରୁ ଜଣାପଡ଼ୁନାହିଁ ଯେ ସେ ରେପ୍ ହେଇଥିବ ବୋଲି। ତେଣୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଏ ଷ୍ଟେଟମେଣ୍ଟ ଦେଇଥିଲେ ସେତେବେଳେ ଶାସକ ଦଳର ସବୁ MLA ମିନିଷ୍ଟର ଉପସ୍ଥିତ ଥିଲେ, ସେତେବେଳେ ବିରୋଧୀ ଦଳର ବି ସବୁ ମିନିଷ୍ଟର MLA ସମସ୍ତେ ଉପସ୍ଥିତ ଥିଲେ, ସେତେବେଳେ କେହି ତାକୁ ଅବଜେକ୍ସନ୍ କଲେ ନାହିଁ, ଆକ୍ସେପ୍ଟ କଲେ। ଯଦି ଆପଣ ଯଦି ଥରେ ଗୋଟେ ଷ୍ଟେଟମେଣ୍ଟଟାକୁ ଆପଣ ଆସେମ୍ବଲିରେ ଆକ୍ସେପ୍ଟ କରୁଛନ୍ତି, ପୁଣି ବର୍ତ୍ତମାନ ଯେତେବେଳେ SIT ଟିମ୍ କହୁଛନ୍ତି କି ରେପ୍ ମର୍ଡର୍ ହେଇଛି ଆପଣ ତାକୁ ବି ଆକ୍ସେପ୍ଟ କରୁଛନ୍ତି, ତାହେଲେ ବର୍ତ୍ତମାନ ଏଠି କ୍ଲିଅର କରନ୍ତୁ 2ଟା ତଥ୍ୟ ଭିତରୁ କେଉଁଟା ସତ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ପୋଷ୍ଟ ଆମର ଯେତେବେଳେ ଗୋଟେ ମର୍ଡର୍ କେସ୍ ହୁଏ ତା'ର ପ୍ରଥମ ନିୟମ ହେଲା ପୋଷ୍ଟମର୍ଟମ୍ ରିପୋର୍ଟ ଆପଣ ଦାଖଲ କରିବେ। 6 ମାସ ହେଇଗଲାଣି ପୋଷ୍ଟମର୍ଟମ୍ ରିପୋର୍ଟ ଆପଣଙ୍କ ଭିତରୁ କିଏ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଆମ ହାତକୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁନି। 161 ଷ୍ଟେଟମେଣ୍ଟ ନେବା କଥା, 161 ଷ୍ଟେଟମେଣ୍ଟ ନେବା କଥା ପୀଡ଼ିତାଙ୍କର, ମାନେ ଯେ ତାଙ୍କ ବାପା ମାଆ ଯଦି ଦେଉଛନ୍ତି କିମ୍ବା ସେଠି ସେ ଲୋକାଲ ତହସିଲଦାର ଆଉ ଅନ୍ୟ ଗ୍ରାମବାସୀ ଥିଲେ ସେତେବେଳେ ଆଟ୍ ଦ ଟାଇମ୍ ଅଫ୍ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା, କାହାର 161 ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି। ଯଦି 161 ଷ୍ଟେଟମେଣ୍ଟ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ଯଦି ଆମ ହାତକୁ ନ ଲାଗିଛି ପୂର୍ବର, ତାହେଲେ ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ ବଦଳିବାର ପୁରା ସମ୍ଭାବନା ଅଛି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଯଦି ବଦଳିଯାଏ ତାହେଲେ ଯେଉଁ ପିଲାକୁ ଆରେଷ୍ଟ କରୁଛନ୍ତି ତାକୁ ଆଜ୍ଞା ସେ ରେପିଷ୍ଟ ଆଉ ମର୍ଡ଼ର ପ୍ରୁଫ୍ କରିବାକୁ କିଛି ଅସୁବିଧା ହେବନି। ଦ୍ୱିତୀୟ ଜିନିଷ ହେଲା, 28 ତାରିଖ ଦିନ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଆସେମ୍ବଲିରେ ଗୋଟେ ଲେଟର୍ ଗୋଟେ ଦେଇଛନ୍ତି। ସେ ଲେଟର୍ ସେ ଜଣାଇଛନ୍ତି କ୍ଲିଅରଲି ଯେ ମୁଁ ଏଇଟା ଦେଖିବାକୁ ଚାହୁଁଛି ଆପଣଙ୍କୁ। ସେ ଲେଟର୍ରେ ସେ ଗଭର୍ଣ୍ଣମେଣ୍ଟ କହିଛନ୍ତି, କାରଣ ମୁଁ ଦେଖୁଛି ବହୁତ ଦିନ ହେଲାଣି ନେଇ ଗୋଟେ ଚାଲିଛି ତର୍କ ବିତର୍କ ଯେ ଏଇଟା SIT ଆମର ହାଇକୋର୍ଟ ମନିଟରିଂ କୋର୍ଟ ମନିଟରିଂ କି ନାହିଁ। ମୁଁ ଜଣାଉଛି ଏଠି ଗଭର୍ଣ୍ଣମେଣ୍ଟ ଲେଟର୍ ଲେଖିଲେ, ଗଭର୍ଣ୍ଣମେଣ୍ଟ ହାଜ୍ ପ୍ରପୋଜ୍ଡ ଟୁ କନଷ୍ଟିଚ୍ୟୁଟ୍ ଏ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଟୁ ବି ମନିଟର ବାଇ ଦ ଅନରେବଲ୍ ଓଡ଼ିଶା ହାଇକୋର୍ଟ। ନାଇଁ କହୁଛି କି ସେ ଯେତେବେଳେ ଜଣାଇଲେ ଯେଟା ହାଇକୋର୍ଟ ମନିଟର ଏଇଟା କରାଯାଉ ମାନେ ତଦନ୍ତ କରାଯାଉ, ସେ ସେଠି ପୋଲିସ ଜୁରିସଡିକ୍ସନ୍ ଆମକୁ ଗୋଟେ ଗ୍ରାଉଣ୍ଡ ଦେଖାଉଛି ସେଠି ଦେଲେ ଯେ ସିଲେକ୍ଟେଡ୍ ଏ ପ୍ୟାନେଲ୍ ଅଫ୍ ସିନିୟର ପୋଲିସ ଅଫିସର୍ସ। ସିନିୟର ପୋଲିସ ଅଫିସର ଭିତରେ ଆଜ୍ଞା ଅରୁଣ ବୋଥ୍ରା କେଉଁଠୁ ଆସିଛନ୍ତି, ତାଙ୍କ ଡେଜିଗ୍ନେସନ୍ 1ରେ ତ ନାହିଁ, 2ରେ ସେତେବେଳେ ସେ OSRTC ଥିଲେ କନସିଲ୍ କରିଛନ୍ତି। ଥାର୍ଡ ଜିନିଷ ହେଉଛି ଯେତେବେଳେ ସିଟିଂ ଜଜ୍ଙ୍କ ଅଣ୍ଡରରେ ହେବା କଥା କୁହାହେଲା, 3 ତାରିଖ ଦିନ ଯେତେବେଳେ ମୋ PIL ମ୍ୟାଟରଟା ଲିଷ୍ଟକୁ ଆସିଥିଲା, 3 ତାରିଖ ଦିନ PIL ମ୍ୟାଟର ଆସିଲା ବେଳେ ଆଡ଼ଭୋକେଟ୍ ଜେନେରାଲ୍ ଆକୁ କିଛି ବି ଦର୍ଶାଇଲେ ନାହିଁ। ଆଡ଼ଭୋକେଟ୍ ଜେନେରାଲ୍ ସିମ୍ପଲ୍ ଖାଲି କହିଲେ କି ଅଲରେଡ଼ି ଟେକିଂ ଇଣ୍ଟୁ କନସିଡ଼ରେସନ୍ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଭ୍ କନଷ୍ଟିଚ୍ୟୁଟେଡ୍ ଏ ଇନଭେଷ୍ଟିଗେସନ୍ ଟିମ୍। ତେଣୁ ଯଦି ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେସନ୍ ଟିମ୍ କଲେ ଏଇଟା କୋର୍ଟକୁ ଜଣାଇ ପାରିଲେ, ତାହେଲେ ଜଣେ ସିଟିଂ ଜଜ୍ ଏଠି ଗୋଟେ ମନିଟର କରିବା କଥା କାହିଁକି କୋର୍ଟକୁ ଜଣାଇଲେ। ଆଉ ସବୁଠୁ ବେଶୀ ବଡ଼ କଥା ହେଲା, ମୁଁ SIT ଟିମ୍ର ହେଡ୍ ଯିଏ ହେଉଛନ୍ତି ଅରୁଣ ବୋଥ୍ରା, ତାଙ୍କର ପାୱାର ନାହିଁ ବୋଲି ନେଇକି ବିଭିନ୍ନ ସେକ୍ସନ୍ ଏଇଟା ଦର୍ଶାଇଛି। ତାକୁ କୋର୍ଟ କେତେ କ'ଣ ଗ୍ରହଣ କରିବେ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଯଦି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ମୁଁ ଯାହା ଶୁଣୁଛି ମୋ ପାଖରେ ଖବର ଅଛି, ଯଦି ବ୍ୟାକ୍ଡେଟ୍ରେ ସେ ଯଦି ତାଙ୍କୁ ଗୋଟେ କିଛି ପାୱାର ଦେଇଥିବେ ବା ସେମିତି କିଛି କରିଥିବେ ତାହେଲେ ସେଇଟା ତାକୁ ଭେରିଫାଇ କରିବା ଦରକାର।